ହାତରେ ଜାତୀୟ ପତାକା ଆଉ ଫ୍ଲାକାର୍ଡ ଧରି ଏବେ ଭାରତ ଭ୍ରମଣରେ ବାହାରିଛନ୍ତି ଦୁଇ ଭଉଣୀ। ପ୍ରଥମେ ସେ ମାଲକାନଗିରିରୁ ଆରମ୍ଭ କରିଥିଲେ ତାଙ୍କର ଯାତ୍ରା, ଆଉ ଆଜି ସେ ଆସିକି ପହଞ୍ଚିଛନ୍ତି ତୃତୀୟ ଦିନରେ ଜୟପୁର ସହରରେ। କିନ୍ତୁ ଇଏ ଯାତ୍ରା ତାଙ୍କର କାହିଁକି ରହିଛି ଆଉ କାହିଁକି ସେମାନେ ପଦଯାତ୍ରାରେ ବାହାରିଛନ୍ତି ସେମାନଙ୍କ ସାଙ୍ଗରେ ଆଲୋଚନା କରିବା। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ମାଲକାନଗିରିରୁ ଯାତ୍ରା ଆରମ୍ଭ କଲେ, ଆଜିକି ଦୁଇ ଦିନ ତଳେ ଆପଣ ମାଲକାନଗିରିରୁ ଯାତ୍ରା ଆରମ୍ଭ କଲେ, କ'ଣ ଉଦ୍ଦେଶ୍ୟ ରହିଛି, କାରଣ କ'ଣ ରହିଛି, କାହିଁକି ଆପଣ ପଦଯାତ୍ରାରେ ବାହାରିଛୁ? ଆଜ୍ଞା, ଆମେ ଆମର 2016 କେସ୍ ଆଉ 2020 କେସ୍କୁ CBI ଯାଞ୍ଚ କର ବୋଲିକି ଓଡ଼ିଶାର ବିଧାନସଭାରେ 2160 ଦିନରାତି ଧାରଣା ବସିଥିଲୁ, ସରକାର ଶୁଣିଲାନି। ଆଉ 2018 ଓଡ଼ିଶାର ସବୁ ଜିଲ୍ଲାରେ ପଦଯାତ୍ରା କରିଥିଲୁ, କିନ୍ତୁ ସରକାର ଶୁଣିଲାନି। ତେଣୁ କରିକି ଆମେ ଏଇ ପଦଯାତ୍ରା ଓଡ଼ିଶା ବିଧାନସଭାରୁ ଆସିକି ମାଲକାନଗିରିରୁ ସାରା ଭାରତ ଯିବା ପାଇଁ ବାହାରିଛୁ। ଆଜ୍ଞା, କ'ଣ ହେଇଥିଲା, ଘଟଣା ଏମିତି କ'ଣ ହେଇଥିଲା, କାହିଁକି ଆପଣଙ୍କୁ ନ୍ୟାୟ ମିଳିଲାନି, ଏତେ କେତେ ଦିନ ବିତିଗଲା ନ୍ୟାୟ ପାଇଁ, ଆଉ ଯାହାଫଳରେ କି ଆଜି ଆପଣ ପଦଯାତ୍ରାରେ ପୁରା ଭାରତ ଭ୍ରମଣରେ ବାହାରିଛନ୍ତି? ଅନେକ କଷ୍ଟ ହେବ, ଅନେକ ରାଜ୍ୟ ଦେଇକି ଆପଣ ଯିବେ, ସୁବିଧା ଅଛି, ଅସୁବିଧା ଅଛି, ଆପଣ ଜଣେ ମହିଳା, ତ ଏତେ ବଡ଼ ପଦକ୍ଷେପ କାହିଁକି ନେଲେ? ଆଜ୍ଞା, ଶୁଣନ୍ତୁ, ସରକାର ମାନେ ଆମର ଯେଉଁ କ'ଣ କି ମୋର ଦାବି ରହିଲା କି ଆଜି ଆମ ବୋଲି ନାହିଁ, ଭାରତର ଗରିବ ଅନାଥ ଅସହାୟ ମହିଲା ପୁରୁଷ ନେତା ମନ୍ତ୍ରୀ IAS IPS ସେଲିବ୍ରିଟି ସମସ୍ତଙ୍କ ପାଇଁ ସମାନ କାନୁନ ସମାନ ଅଧିକାର ଲାଗୁ କରାଯାଉ। ଭାରତର ଯେକୌଣସି ମହିଳା ପୁରୁଷ ବିରୁଦ୍ଧରେ ଝୁଟ ମାମଲା ଦରଜ କରନା ମାନେ ଲଗାଇବା ବନ୍ଦ କରନ୍ତୁ। ସତ୍ୟ ଈଶ୍ୱର ସ୍ୱର୍ଗ ଅଟେ, ମିଛ ପାପ ନର୍କ ଅଟେ। କାହିଁକିନା ଓଡ଼ିଶା CM ନବୀନ ପଟ୍ଟନାୟକ ନିଜର BJD ନେତା ଆଉ କାର୍ଯ୍ୟକର୍ତ୍ତା ମାନେ ଭୁଲକୁ ଛପାଇ କରି ଆମକୁ 2160 ଦିନ ନିଜର ବିଧାନସଭାରେ ରାତି ଦିନ ଧାରଣା ବସାଇଲା, ଆଉ ଓଡ଼ିଶାର 30 ଜିଲ୍ଲାରେ ପଦଯାତ୍ରା ବୁଲାଇଲା, ଆମକୁ ନ୍ୟାୟ ଦେଲା ନାହିଁ। ତାପରେ ଆମ ଦୁଇ ଭଉଣୀ ନାଁରେ ମାନେ ମିଛ କେସ୍ ଲଗାଇକି ଜେଲ୍ ପଠାଇଦେଲା। ତେଣୁ କରି CM ନବୀନ ପଟ୍ଟନାୟକ କାର୍ଯ୍ୟବାହୀ ସାତ CM ପଦ ସେ ଅଟା ଦିଆଯାଏ, ଦୁବାର CM ପଦ ନେଇ ଦିଆଯାଏ। ତାପରେ ପାର୍ବତୀଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ତାଙ୍କ ଭଉଣୀଙ୍କ ସାଙ୍ଗରେ ଆଲୋଚନା କରିବା। ମ୍ୟାଡ଼ାମ୍ ଦେଖନ୍ତୁ, ଭଉଣୀ ଯେମିତି କହୁଥିଲେ, ଶାସକ ଦଳର ଯେଉଁ ନେତା ଅଛନ୍ତି, ଶାସକ ଦଳର ରାଜ୍ୟ ସରକାରଙ୍କର ଏ ଯେଉଁ ସବୁ ଦଳୀୟ ନେତା ଅଛନ୍ତି, ତାଙ୍କ ଚାପରେ ଆପଣ ହଇରାଣ ହୋଇକି ସେମାନେ ଆପଣଙ୍କୁ ହଇରାଣ ହରକତ କରିଛନ୍ତି, ନ୍ୟାୟ ମିଳୁନି ବୋଲି କହୁଛନ୍ତି, କ'ଣ ଘଟଣା ହୋଇଥିଲା, କାହିଁକି ଆପଣଙ୍କୁ ନ୍ୟାୟ ମିଳିଲାନି, ଏମିତି କ'ଣ ଘଟଣା ହୋଇଥିଲା ଯେଉଁଟା ନ୍ୟାୟ ପାଇଁ ବୋଲି ଆପଣ ଏବେ ଦିଲ୍ଲୀ ଗସ୍ତରେ ବାହାରିଛନ୍ତି? ସାର୍, ମୋ ନାଁ ହେଉଛି ଦୈମତି ମାଝି। ସାର୍, ଆମେ 2016 ବହୁତ ଆମ ଘରେ ସବୁ ଧନୁର୍ଜୟ ଡାଲି ସବୁ ଆମ ଗଛ ଛୁରିକି ନେଇଗଲା, ବିନା ଆମ ଦୁଇ ଭଉଣୀଙ୍କ ନାଁରେ ଜମି ଅଛି, ଆମ ଦୁଇ ଭଉଣୀଙ୍କ ସମସ୍ତେ BJD ନେତା 150 ଅଧିକା ଲୋକ ମାରିଥିଲେ। ସେ କେସ୍କୁ ନେଇକରି ଆମର DIG ମ୍ୟାଡ଼ାମ୍ ଆରାମରେ ତଦନ୍ତ କରି ଗିରଫ କରିବାର ଥିଲା। ଚରଣ ସିଂ ମୀନାକୁ ଯେତେବେଳେ ନବୀନ ପଟ୍ଟନାୟକ ଫୋନ୍ କଲାକୁ ଚରଣ ସିଂ ମୀନା ମୋର ଉପରେ ଗାଲି ଗୁଲଜ କରିବାକୁ ଉଡ଼ି ବସିଲେ। ଚରଣ ସିଂ ମୀନା ବହୁତ ମୋର ଉପରେ ରାଗିଗଲା, ତାପରେ DSP ବି ରାଗିଗଲା। ଧନୁର୍ଜୟ ଦାର୍ଲି ବହୁତ ପ୍ରଭାବଶାଳୀ ନେତା, ମୋର କେସ୍କୁ ଛପାଇଛି। କେତେ ବର୍ଷ ତଳର ଘଟଣା, କେବେ ଘଟଣା? 2016 ଡିସେମ୍ବର ମାସରେ 16 ଆପଣ ନ୍ୟାୟ ପାଇଁ ପୋଲିସ ପାଖକୁ ଯାଇଥିଲେ, ନ୍ୟାୟାଳୟ ଯାଇଥିଲେ, କ'ଣ ଆପଣଙ୍କୁ ମାନେ ପ୍ରତିଶ୍ରୁତି କ'ଣ ମିଳିଥିଲା? ସାର୍, ଥାନାରେ ଯାଇଥିଲି, ଥାନାଠାରୁ SBSP ଠାରୁ DIG ଠାରୁ DG ଠାରୁ ସମସ୍ତେ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣର ସମସ୍ତ ଆଗରେ ଗଲି, କିଏ ବି ଆମକୁ ଦୁଇ ମଣିକେ ନ୍ୟାୟ ଦେଲେ ନାହିଁ। ତମେ ଅନାଥ ଲୋକ, ତମକେ କିଏ ଆସି ପ୍ରତିବାଦ କରୁନାହାନ୍ତି? ପୁଲିସ ଥାନାକୁ ଗଲେ ପୁଲିସ ମାନେ ବି କହୁଛି ତମ ପାଇଁ କିଏ ଆସିନାହାନ୍ତି। ଯେମିତି ଆପଣ ଭଉଣୀ କହିଲେ, ବିଜୁ ଜନତା ଦଳର କିଛି ନେତାଙ୍କର ହାତ ରହିଛି, ଇଏ କଥା କେତେ ସତ? ଧନୁର୍ଜୟ ଦାର୍ଲି MP ଯିନି ଏଖାର ନୋମିନିର ହାତ ଅଛି ଆମର କେସ୍ରେ, ସମସ୍ତଙ୍କ ପୁଲିସକେ ଲାଞ୍ଚ ଦେଉଛି, ଦରକାର ପଡ଼ିଲେ CMକେ ଫୋନ୍ କରିଦେଉଛି। ସାର୍, ଆପଣ ଦେଖନ୍ତି, ପୁଅର ବାହାଘରେ ନବୀନର ସରକାରୀ ଇରୋପ୍ଲେନ୍ କେମିତି ଆସିଥିଲା? ରିଆକ୍ସନ୍ ଶୁଣିପାରୁଥିଲେ ଦୟମନ୍ତୀ ଆଉ ଭୂପତି, ଯେଉଁ ଦୁଇ ଭଉଣୀ ଥିଲେ ସେମାନଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ସେମାନେ ମାଲକାନଗିରିରୁ ତାଙ୍କ ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ଦିଲ୍ଲୀ ଦରବାରରେ ପହଞ୍ଚିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ ନ୍ୟାୟ ଦାବି କରିବେ। ବର୍ତ୍ତମାନ ଇଏ ଯେଉଁ ନ୍ୟାୟ ପାଇଁ ସେମାନେ 2016 ଲଗାତାର ଦାବି କରୁଛନ୍ତି, ଇଏ ପଦଯାତ୍ରା ପରେ ସେମାନେ ଆଶା କରୁଛନ୍ତି କି ତାଙ୍କୁ ନ୍ୟାୟ ମିଳିବ ଏବଂ ଯେଉଁ ଶାସକ ଦଳର ନେତାମାନେ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜୟପୁର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ମନୋଜ ଦାସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।